ଆପଣ ଆମର ପଛପଟେ ଯେଉଁ ଦେଖୁଛନ୍ତି ଯାହାକୁ ଦ୍ୱିତୀୟ ଚିଲିକା ବୋଲି ଓଡ଼ିଶାର କୁହାଯାଉଛି, ଆଜି ଏଇ ଯେଉଁ ପ୍ରକଳ୍ପଟି ହେଲା, ଏ ପ୍ରକଳ୍ପ କାରଣରୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଜଳସେଚନର ସୁବିଧା ପାଇଲେ, ଜମିକୁ ଆଜି ଜଳ ଗଲା। ତେଣୁ ଏଇ ଯେଉଁ ଚିଲିକା, ଯେଉଁଠି ଦ୍ୱିତୀୟ ଚିଲିକା ହେଇଛି, ଏଠି ଯେଉଁମାନେ ରହୁଥିଲେ, ମୁଁ ଆସିଲା ପରେ ଏଠୁ ଯାହା ଜାଣିଲି, ସେମାନେ ଏଠୁ ବିସ୍ଥାପିତ ହେଲେ। ବିସ୍ଥାପିତ ହେଲା ପରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ କ୍ଷତିପୂରଣ ଦେବେ, ଏବଂ ବର୍ତ୍ତମାନ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ନିର୍ବାଚନ ପୂର୍ବରୁ ଆସିଥିଲେ ଏ ଅଞ୍ଚଳକୁ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକର ପିଛା ପଚାଶ ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ କେବଳ ଭାଷଣରେ ରହିଗଲା, ତାହା କାର୍ଯ୍ୟକାରୀ ହେଲା ନାହିଁ। ଏବଂ ଆଜି ବାଧ୍ୟ ହୋଇକରି ଅଞ୍ଚଳବାସୀ ଜଳ ସତ୍ୟାଗ୍ରହ କଲେ। ଦେଖନ୍ତୁ, 12 ଦିନ ଧରିକିରି ଜଳ ସତ୍ୟାଗ୍ରହ, ଯାହା ଆମ ସମସ୍ତଙ୍କୁ ବ୍ୟଥିତ କରିଛି, ଆମକୁ କଷ୍ଟ ଦେଇଛି, ଯେ 12 ଦିନ ଧରିକିରି ଲୋକମାନେ ପାଣି ଭିତରେ ଠିଆ ହୋଇକରି ଅଛନ୍ତି। ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ନିଦ ଭାଙ୍ଗୁନି, ତାଙ୍କର ଏଠିକାର ବିଧାୟକ ଆସୁନାହାନ୍ତି, ତାଙ୍କର ଏଠିକାର ଏମ୍ପି ଆସୁନାହାନ୍ତି, ତାଙ୍କର ଏଠିକାର କେହି ଆସୁନାହାନ୍ତି। ବିଜୁ ଜନତା ଦଳର ନେତାମାନଙ୍କର କାହାର ଦେଖା ନାହିଁ, କେହି ଚିନ୍ତା କରିପାରୁନାହାନ୍ତି। 12 ଦିନ ଧରିକିରି ଏଭଳି ଘଟଣା, ଆଉ ଓଡ଼ିଶାରେ ପ୍ରଥମ, ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶାରେ କେବେ ଦେଖିନଥିଲେ ଜଳ ସତ୍ୟାଗ୍ରହ। ମଣିଷକୁ କେତେ କଷ୍ଟ ହେଲା ସେତେବେଳେ ଯାଇ ଜଳ ଭିତରେ ସେ ଠିଆ ହେଲା। ଖରା ଶୀତ ଆମେ ଏଠି ଅଧଘଣ୍ଟା ଭିତରେ ପଶିଲୁ, ଆମକୁ ବର୍ତ୍ତମାନ ଥଣ୍ଡା ଲାଗୁଛି। ଏ ଲୋକ 12 ଦିନ ରହିଲେ, ତାପରେ ବି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ନିଦ ଭାଙ୍ଗିଲାନି। କି ଭଳିଆ ଦୁଃଖ, କି ଭଳିଆ କଷ୍ଟର କଥା, ଏ ବିଷୟକୁ ଦେଖିକିରି ଧର୍ମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଲେ ଯେ ଆପଣ ଯଦି ତାଙ୍କ କଥା ନ ବୁଝିବେ, ସେମାନେ ଜଳ ସମାଧି ନେବେ ବୋଲି କହୁଛନ୍ତି। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କଥା ଶୁଣିକି ବ୍ୟଥିତ ହେଲେ, ଆମମାନଙ୍କ ସହିତ କଥା ହେଲେ ଯେ ସେମାନେ ଯଦି ରହିବେ ତାଙ୍କର ଅବସ୍ଥା ଖରାପ ହେବ। ସରକାର ତ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଶୁଣିବ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେଠୁ ନିବୃତ୍ତ କରାଇବା ଦରକାର। ତେଣୁ ଆଜି ଆମେ ଆସିଲୁ, ଆଜି ଏଠି ସତ୍ୟାଗ୍ରହୀମାନଙ୍କ ସହିତ ଆମେ ଆଲୋଚନା କଲୁ। ମୁଁ ଧନ୍ୟବାଦ ଦେବି ସତ୍ୟାଗ୍ରହୀମାନଙ୍କୁ, ଏକ ବିରାଟ ବଡ଼ ପଦକ୍ଷେପ ସେ ନେଇଥିଲେ। କ'ଣ ହେଇଥାନ୍ତା ଜଳ ଭିତରେ, ଅମୂଲ୍ୟ ଜୀବନଗୁଡ଼ିକ ଚାଲିଯାଇଥାନ୍ତା। ତେଣୁ ଆଜି ସେମାନେ ଆମର କଥାକୁ ମାନିଲେ ଏବଂ ଜଳ ସତ୍ୟାଗ୍ରହ ନିବୃତ୍ତ ରହିଲେ। ଏବଂ ଆମେ କହିଲୁ ଗୋଟିଏ କଥା, ଯାହା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ଯେ ଜୀବନ ଥିଲେ ଲଢ଼େଇ କରିବା ଅଞ୍ଚଳବାସୀଙ୍କ ପାଇଁ, ଜୀବନ ଯଦି ହାରିଦେବା ତାହେଲେ କାହା ପାଇଁ ଲଢ଼େଇ କରିବା। ଆଉ ସେ କଥାକୁ, ବାର୍ତ୍ତାକୁ ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚାଇଲୁ, ସେ ବାର୍ତ୍ତାକୁ ସେମାନେ ଗ୍ରହଣ କଲେ, ଶୁଣିଲେ, ଏବଂ ଜଳ ସତ୍ୟାଗ୍ରହରୁ ଆଜି ବାହାରିକି ଆସିଲେ। ଏବଂ ପ୍ରତିଶ୍ରୁତି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଦେଉଛୁ ଯେ ଯେପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇନି, ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ ଏ ବିଷୟକୁ ନେଇ ଲଢ଼େଇ କରିବ, ସଂଗ୍ରାମ କରିବ, ତାଙ୍କର ହକ୍ ମିଳିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବ। ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କ ସହିତ ପ୍ରବଞ୍ଚନା କରିଛି, ତାଙ୍କୁ ଯେଉଁ ପ୍ରକାରର ଶଠତାପୂର୍ବକ ଭାବରେ ତାଙ୍କ ସହିତ ବ୍ୟବହାର କରିଛି, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏ ବିଷୟକୁ ନେଇ ଅଞ୍ଚଳବାସୀ ଉତ୍କ୍ଷିପ୍ତ ଅଛନ୍ତି, କ୍ଷୁବ୍ଧ ଅଛନ୍ତି। ନିଶ୍ଚିତ ଭାବରେ ଏହା ଏକ ବିସ୍ଫୋରଣର ରୂପ ଆଗାମୀ ଦିନରେ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଇଏ ଆଜିର ସମସ୍ୟା ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 2000 ମସିହାରେ MLA ହୋଇଥିଲେ ପାଲଡ଼ରେ, ସେହି ସମୟରୁ ବି ସେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ରାଜ୍ୟ ସରକାର ତ ଶୁଣିଲେ ନାହିଁ, ବାଧ୍ୟ ହୋଇ ବିସ୍ଥାପିତ ମାନେ ଜଳ ସତ୍ୟାଗ୍ରହ କରିବା ଆରମ୍ଭ କଲେ। ହଁ, ଆମେ ବି ଖବର ପାଉଛୁ ଯେ ଜଳ ସମାଧି ଦେବା ପାଇଁ ବି ଯାଉଛନ୍ତି, ଏଠୁ ବୋଲି ଦୁଃଖର କଥା କିଛି ନୁହେଁ, କିନ୍ତୁ ବିଳମ୍ବରେ ହେଉ ପଛେ, ମୋର ତ ଏତିକି ଭରସା ଥିଲା। ମୁଁ ପାଲଡ଼ା ବ୍ଲକର ଚେୟାରମ୍ୟାନ୍ ହିସାବରେ ମୋର ଭରସା ଥିଲା ମୋ ନେତା ଉପରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ସେ ନିଶ୍ଚିତ ଭାବରେ କିଛି ନା କିଛି କରିବେ। ଯାହା ହେଉ, ବିଳମ୍ବରେ ହେଉ ପଛେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଚିଠି ଲେଖିଛନ୍ତି, ଆଉ ଏହା ଭିତରେ ମୁଣ୍ଡ ପୂରେଇଛନ୍ତି, ଏ ସମସ୍ୟା ବହୁତ ଶୀଘ୍ର ସମାଧାନ ହୋଇଛି। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ଭାଇଙ୍କୁ, ସେ ଯାହା ବି ହେଉ, ଯେହେତୁ ସେ ମାଟିର ପୁଅ, ଆଉ ସେ ବି ଆମେ ହୁଏତ ବିସ୍ଥାପିତ ପୁରା ରେଙ୍ଗାଳିର ପୁରାପୁରି ମାନେ ବୁଢ଼ୀ ଅଞ୍ଚଳବାସୀ, କିନ୍ତୁ ସେ ହେଲେ ଅଣ ବୁଢ଼ୀ ଅଞ୍ଚଳବାସୀ। ତେଣୁ ଜଣେ ଦୁଃଖୀ ଲୋକ ହିଁ ଦୁଃଖ ବୁଝିପାରେ ଅନ୍ୟର ଦୁଃଖ। ତେଣୁ ସେ କାଲି ଯାହା ବି ହେଉ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିକି ଯେଉଁ ବାର୍ତ୍ତା ଜଣାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏଥିସହିତ ଟୋଟାଲ ବୁଢ଼ୀ ଅଞ୍ଚଳବାସୀ ସମସ୍ତେ ମଧ୍ୟ ତାଙ୍କ ପ୍ରତି ବହୁତ ଖୁସିର ସହ ମାନେ ସ୍ନେହ ଶ୍ରଦ୍ଧା, ତାଙ୍କର ମାଟିର ପୁଅ ଭାବିକି ସମସ୍ତଙ୍କର ଗୋଟେ ମାନେ ଉତ୍ସାହର ସହ ସମସ୍ତେ ଆଜି ଖୁସି ହୋଇଛନ୍ତି ତାଙ୍କ ପ୍ରତି। ବହୁତ ସ୍ୱାଗତ ଯୋଗ୍ୟ କଥା ଯେ ରେଙ୍ଗାଳି ବୁଢ଼ୀ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ପ୍ରଜାମାନଙ୍କ ସହିତ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ଉଦ୍ୟମତା ମନ୍ତ୍ରୀ ଅଛନ୍ତି, ଏବଂ ସିଏ ଯେଉଁ ଚିଠି ଲେଖିଲେ, ଆଗରୁ ମଧ୍ୟ ଲେଖିଥିଲେ, ଆମ ପାଖକୁ ଖବର ଆସିଥିଲା,
ଏବେ ଆମେ ଚିଠି ମଧ୍ୟ ପାଇଲୁ ଯେ ମୁଖ୍ୟମନ୍ତ୍ରୀ ସେ ଲେଖିଛନ୍ତି ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜାଙ୍କର ଶୀଘ୍ର ନ୍ୟାୟ ଦେବା ପାଇଁ ଯାହା ଏସ୍କ୍ରେସିଆ ସାନ୍ତ୍ୱନାମୂଳକ ଭାବେ ଯାହା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ତାହା ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଦାବି ସାତ ଦଫା ଦାବି ଅଛି ତାକୁ ଶୀଘ୍ର ପୂରଣ କରିବା ପାଇଁ ସେ ଚିଠି ଲେଖିଛନ୍ତି। ତେଣୁ ଆମେ ଆଶା ରଖୁଛୁ ଯେ ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆମ ସାଙ୍ଗରେ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ, ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ, ଆମର ହକ୍ ପାଇବା ପର୍ଯ୍ୟନ୍ତ ନିଶ୍ଚିତ ରହିବେ ବୋଲି ଆମେ ସମସ୍ତେ ଆଶା କରିକି ରହିଛୁ ଏବଂ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିଛୁ। ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଉପରାଜ୍ୟପାଳ ମହୋଦୟଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆମ କଥା ଶୁଣିଲେ ନାହିଁ, ଆଜି 12 ଦିନରେ କଣ୍ଟିନ୍ୟୁ କଲେ ନାହିଁ, ତଥାପି ଆଜି ସୁକିନ୍ଦା ଜୋନ୍ର ୟେଲୋ ପହଞ୍ଚନ୍ତି ଶ୍ରୀ ନାୟକ ମହୋଦୟ, ଆମ ସହିତ ଆଲୋଚନା କରିଛନ୍ତି। କିନ୍ତୁ ସେ ଆଲୋଚନାର ଫଳ କ'ଣ ହେବ, କାହିଁକିନା ଅତୀତରେ ରାଜନେତା ଯେମିତି ପ୍ରଶାସନ ଯେମିତି ପ୍ରତିଶ୍ରୁତି ଦେଇକି ସେମାନେ ଚାଲିଯାଇଥିଲେ, ସେଇଭଳି ହେବ ବୋଲି ଆମେ ଅନୁଭବ କରୁଛୁ। ଆପଣ ଧାରଣା ଜାରି ରଖିବେ ବର୍ତ୍ତମାନ? ହଁ, ଯେପର୍ଯ୍ୟନ୍ତ ଆମ ଦାବି 7 ଦଫା ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆସନ୍ତାକାଲି ଆମେ ଜଳ ସମାଧି ନେବୁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛୁ। ସେଇଥିପାଇଁ ଆଜି ପ୍ରଶାସନ ଆମ ପାଖରେ ପହଞ୍ଚି ଆମକୁ ବୁଝାଇବାକୁ ଚେଷ୍ଟା କରୁଛି ଏବଂ ସେମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ବି କରିଛନ୍ତି। କିନ୍ତୁ ଆଲୋଚନା ଆମେ ଯେତେ ସନ୍ତୁଷ୍ଟ ନୁହଁ, କାହିଁକିନା ଅତୀତରେ ଅନେକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଇଏ ବି ସେଇ ଜିନିଷ ମୁଁ ସେଇ କଥା ବି କହୁଥିଲି, ସେ ପ୍ରଶାସନ ଯେଉଁମାନେ ଆସିଛନ୍ତି ଆମ ପାଖରେ ଅଛନ୍ତି ସେମାନଙ୍କୁ ସେଇ କଥା ବି କହୁଥିଲି। ତେଣୁ ବିଶ୍ୱାସ ନାହିଁ କି ଭରସା ନାହିଁ ସରକାର କ'ଣ କରିବେ ନ କରିବେ, ଏ ଆନ୍ଦୋଳନ ଜାରି ରହିବ ବୋଲି ଆମେ ଦୃଢ଼ ନିଶ୍ଚିତ ହୋଇକି ଯେତେବେଳେ ପଶିଛୁ ରହିଛୁ ଏବଂ କାଲି ଜଳ ସମାଧି ନିଶ୍ଚିତ ରୂପେ। କିନ୍ତୁ ଯାହା ହଉ, ସୌଭାଗ୍ୟର କଥା ଯେ ଆମର ଭାଜପାର ରାଜ୍ୟ ଅଧିକାରୀମାନେ ଆମ ପାଖକୁ ବି ପହଞ୍ଚନ୍ତି, କଂଗ୍ରେସର ବି ଆମକୁ ସମର୍ଥନ ଥିଲା, କେହି ଦଳ ମତ କଥା କହିବେ, କିଏ ଦଳୀୟ ସମର୍ଥନ କଲେ ହାଇଜାକ୍ କରି ନେଇଗଲେ, ସେମିତି କଥା ନୁହେଁ। ଏ 40 ବର୍ଷ ଧରି ଆନ୍ଦୋଳନ ଚାଲିଛି, ଏ କେଉଁ ଦଳ କଥା ନୁହେଁ, ଏ 40 ବର୍ଷ ଆନ୍ଦୋଳନର କଥା, ବିସ୍ଥାପିତଙ୍କ କଥା। ତେଣୁ ଭରସା ଅଛି, ବିଶ୍ୱାସ ଅଛି, ନବୀନ ବାବୁ ଉପରେ ଭରସା ଅଛି, ଆଜି ଦିନ ବି ଭରସା ଅଛି ଯେ କିଛି ଶୁଣିବେ ବୁଝିବେ, ନିର୍ବାଚନ ପୂର୍ବରୁ ଘୋଷଣା କରିବେ। ତଥାପି ବି ଆଜି ଦିନରେ କିନ୍ତୁ କେହି ବିଜେଡ଼ିର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଲୋକ ଆମ ପାଖରେ ପହଞ୍ଚନ୍ତି, ବଡ଼ ଦୁଃଖଦାୟକ କଥା। ଯେଉଁମାନେ ଅତୀତରେ ଆମ ସହିତ ସାମିଲ ଥିଲେ ଆଜି ଦିନରେ ସେମାନେ ନେତା ହୋଇଛନ୍ତି, ଇଏ ବହୁତ ଦୁଃଖ ପରିତାପର ବିଷୟ, କୁହାଯାଇ ନପାରେ। କିନ୍ତୁ ଯାହା ହଉ, ଖୁସିର କଥା ଭାଜପା ସମର୍ଥନ କରିଛି, କଂଗ୍ରେସ ସମର୍ଥନ କରିଛି, ରାଜ୍ୟପାଳ ମହୋଦୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରିଛୁ, ଚିଠି ଲେଖିଛନ୍ତି, ସେଥିପାଇଁ ଆମର କ୍ଷତିଗ୍ରସ୍ତ ପ୍ରଶାସନଙ୍କ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ। ଏବଂ ଏବେ ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଯେ କ'ଣ କରିବୁ କ'ଣ ନାହିଁ, କାହିଁକିନା ପ୍ରଶାସନ ଯେଉଁ ଆଲୋଚନା କଲା, କାହିଁକିନା ଏଇ ପ୍ରଶାସନିକ ଅଧିକାରୀମାନେ ଆସନ୍ତି ଆଲୋଚନା କରନ୍ତି, ତାଙ୍କର ବଦଳି ହୋଇଗଲା ପରେ ପୁଣି ସେ ପୁନର୍ବାର ପାଠ ହୁଏ, ପୁଣି ବୁଝିବାକୁ ପଡ଼େ, ପୁଣି କାଗଜପତ୍ର ନଥିପତ୍ର ଦେବାକୁ ପଡ଼େ, ଇଏ ଚିରାଚରିତ ପ୍ରଥା, ଏମିତି ହେଇକି 40 ବର୍ଷ ବିତିଗଲାଣି। ତେଣୁ ଅପେକ୍ଷା କରୁଛୁ, ଆଲୋଚନା ହେଉଛି ଆମ କମିଟି ସହିତ ଆଲୋଚନା ହେଉଛି, କ'ଣ କରିବୁ ନ କରିବୁ ଶେଷ ସିଦ୍ଧାନ୍ତରେ ପହଞ୍ଚିବୁ। ଆଉ ଯାହା ହଉ, ଆଜି ରାଜ୍ୟ ବିଜେପିର ପ୍ରତିନିଧି ମଣ୍ଡଳ, ରୁଦ୍ର ଭାଇ, ଗୋଲକ ମହାପାତ୍ର ଭାଇ ଏବଂ ଅଶୋକ ଭାଇ ଆସିକି ପହଞ୍ଚନ୍ତି, ଆମମାନଙ୍କୁ ସେମାନେ କିଛି ଯାହା ଦିଶା ତାଙ୍କର ଯେଉଁ ମତାମତ ଅଛି ଆମେ ଦେଲା ପରେ, ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ। ନାଇଁ, ଏଭଳି ତ ମନ୍ତବ୍ୟ ମୁଁ ଦେଇପାରିବିନି, କାହିଁକିନା ଯେଉଁ ଜିନିଷ ନ ହେଇପାରିବ ସେଇଟା ଆମେ କେବେ ପ୍ରତିଶ୍ରୁତି ଦେବାନି। ଯେଉଁ ଧରନ୍ତୁ କିଏ ପଟା ପାଇଥିଲା କହୁଛନ୍ତି, କିଏ ପଟା ଯଦି ପାଇଥିଲା ଏବଂ ତାହା ଆଜି ବି ହେବା ଯୋଗ୍ୟ ଜିନିଷଟା ସେତେବେଳେ କୌଣସି ଅବହେଳା କାରଣରୁ ହେଇନଥିଲା, ଆଜି ହେଇପାରିବ।
ସେଭଳି ଜଣେ ରେସନ୍ କାର୍ଡ଼ ପାଇବା ପାଇଁ ଯୋଗ୍ୟତା ଅଛି, ହୁଏତ କୌଣସି କାରଣବଶତଃ ପାଇନାହିଁ, ଏଭଳି ଦାବି ଯେଉଁଗୁଡ଼ାକ ଯେଉଁଟା ହେବା ଜିନିଷଟା ସରକାର ପ୍ରଶାସନ ତରଫରୁ ନିଆଯିବ। 12 ଦିନ ହୋଇଗଲା ଓଡ଼ିଶା ସରକାର ପାଖକୁ ଖବର ଗଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କେମିତି ପ୍ରତ୍ୟାହୃତ କରାଯିବ ଏ ଆନ୍ଦୋଳନରୁ ତାଙ୍କର ବିଲକୁଲ ଧ୍ୟାନ ବି ନାହିଁ କି ସେମାନେ ନପାର୍ଥ କରୁନାହାନ୍ତି, ପ୍ରଶାସନକୁ ପଠାଇକି ପ୍ରତିଶ୍ରୁତି ଦେଇକି କିଛି କରିବା କଥା। କିନ୍ତୁ 12 ଦିନ କାଳ ସେମାନେ ଜଳ ଭିତରେ ରହିକି ଯେଉଁ ଆନ୍ଦୋଳନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା। ଓଡ଼ିଶାରେ ଏଭଳିଆ ଆନ୍ଦୋଳନ ଦେଖାଯାଇ ନାହିଁ କେବେ, ଏଇଟା ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଜଳ ଭିତରେ ରହିକିରି ଜଳ ସତ୍ୟାଗ୍ରହ କରିବାଟା 12 ଦିନ କାଳ ଏଇଟା ଗୋଟେ ଛୋଟିଆ ମୋଟିଆ କଥା ନୁହେଁ। ଓଡ଼ିଶା ସରକାର ଏଇ ବୁଡ଼ି ଅଞ୍ଚଳ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର, ମୁଁ ଏଇ 5 ବର୍ଷ ଭିତରେ ବିଧାନସଭାରେ ଯାଇ ଦେଖୁଛି ଯେ ସେ କୌଣସି ପ୍ରକାର କୌଣସି କିଛି ସମସ୍ୟାର ସମାଧାନ କରିବାର ତାଙ୍କର ଇଚ୍ଛା ନାହିଁ। କାହିଁକିନା ମୁଁ ବିଧାନସଭାରେ ଯେତିକି ଥର ବିଧାନସଭା ବସିଛି ସବୁ ସମୟରେ ତାଙ୍କର ପାରମାନେଣ୍ଟ ପଟ୍ଟା ହେଲା, ତାଙ୍କର ବର୍ଦ୍ଧିତ ଟଙ୍କା ହେଲା, ତାଙ୍କର କ୍ଷତିପୂରଣ ହେଲା, ତାଙ୍କର ଲିଜ୍ ହେଲା, ସବୁବେଳେ ମୁଁ ତାଙ୍କ ଏଇ କଥା ବିଧାନସଭାରେ ଉଠାଇ ଆସିଛି। କିନ୍ତୁ ସରକାର କେବେ ବି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହିଁ। ଏ ସରକାର ଗୋଟେ ନିରଳ ସରକାର, ଇଏ ଗୋଟେ ସ୍ଥାଣୁ ସରକାର। ଏତେ ମାନେ ଆଜି ପର୍ଯ୍ୟନ୍ତ ଯେଉଁଠି ଦେଖନ୍ତୁ ବୁଡ଼ି ଅଞ୍ଚଳ ହେବା ଦ୍ୱାରା ଲୋକମାନେ ଆଜି ତାଙ୍କର ଅଣ୍ଟା ଦୋହଲି ଯାଇଛି, ସେମାନଙ୍କର ଅବସ୍ଥା ଆଜି ଭଲ ନାହିଁ। ସେମାନେ ବର୍ତ୍ତମାନ ଯେଉଁମାନଙ୍କର ଅବସ୍ଥା ଭଲ ଥିଲା ସେମାନଙ୍କର ଅବସ୍ଥା ବି ଆଜି ଖରାପ ଅବସ୍ଥାରେ ଅଛି, ଯେହେତୁ ସେମାନେ ନୂଆ ଜମି ପାଇଛନ୍ତି, ନୂଆ ଜାଗାକୁ ଯାଇଛନ୍ତି, ସେଠି ରହିକିରି ଯେଉଁଭଳି ଅବସ୍ଥାରେ ଅଛନ୍ତି ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ବ୍ୟବସ୍ଥା ବି ହୋଇପାରିଲା ନାହିଁ। ତାଙ୍କୁ ଯେଉଁଠି ଜାଗାରେ ଥଇଥାନ କରାଗଲା ଆଜି ପର୍ଯ୍ୟନ୍ତ ସେ ଜାଗାକୁ ମଧ୍ୟ ପୁଣି ଯାଇକିରି ସେ ଜାଗାକୁ ରିପେୟାର କରିବା କଥା, ସେ ରାସ୍ତାଘାଟ ଠିକ୍ଠାକ୍ ଅଛି କି ନାହିଁ ତାଙ୍କୁ ଦେଖିବା କଥା, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ସରକାର କରିବାର କଥା। କିନ୍ତୁ କୌଣସି ପ୍ରକାରର ମାନେ ନ କରିବା ଦ୍ୱାରା ଆଜି ତାଙ୍କର ଯେଉଁ ସମସ୍ୟା ଅଛି, ଆଜି ଯେଉଁ ତାଙ୍କର ଯେଉଁ ଦଫା 7ରା ଦଫା ଥିଲା, ସେ 7ରା ଦଫାକୁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଅଣଦେଖା କରିବା ଦ୍ୱାରା ଆଜି ସେମାନଙ୍କୁ ମାନେ ଏ ସରକାର ଯେଉଁ ଭଳିଆ କାମ କରୁଛନ୍ତି ସେଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ ଆଜି ସମସ୍ତ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଆମର ନେତୃବୃନ୍ଦ, ଆଉ ତା ସାଙ୍ଗରେ ମୁଁ ମଧ୍ୟ ଆସିଛି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟ ନେଇକରି ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି, ଯେଉଁଟାକି ଏ ସରକାର ବିଲକୁଲ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହିଁ। ଏ ସରକାର ଏଠୁ ଏ ସରକାର ଯିବା କଥା, 24 ବର୍ଷର ସରକାର ଯଦି 24 ବର୍ଷ କାଳ ରହିଲା ପରେ ଯଦି ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ ବୁଢ଼ି ଅଞ୍ଚଳ ଲୋକଙ୍କର, ତାହେଲେ ସରକାରକୁ ଧନ୍ୟବାଦ ଦେବା କଥା। ଏଇଭଳିଆ ସରକାର ରହିବା କଥା ନାହିଁ, ଏ ସରକାର ମତ୍ପାଟନ କରିକି ଏ ସରକାରକୁ ମାନେ ଏଇ ଅଞ୍ଚଳବାସୀ ହେଉ, ଆଜି ବୁଢ଼ି ଅଞ୍ଚଳବାସୀ ହେଉ, ଆଜି ରାଜ୍ୟର ସମସ୍ତ ବାସୀ ହେଉ, ରାଜ୍ୟ ଓଡ଼ିଶାର ସମସ୍ତ ଅଧିବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ଏ ସରକାରକୁ ଯଥାଶୀଘ୍ର ଏ ସରକାରକୁ ନିପାତ କରିବା ଦରକାର, ଏ ସରକାରକୁ ମାନେ ବଦଳେଇବାର ଆବଶ୍ୟକତା ଅଛି, ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ହେଲେ ଯାଇକିରି ଓଡ଼ିଶାର କୌଣସି ପ୍ରକାର ସମସ୍ୟା ସମାଧାନ ହେବ। ଆଜି ସେମାନଙ୍କୁ ଭାଇମାନଙ୍କୁ ଆଜି ତାଙ୍କ ପାଖକୁ ଯାଇକିରି ତାଙ୍କୁ ଅନୁରୋଧ କରିଛୁ, ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ବିଧାନସଭାର କଥାକୁ ମୁଁ ଆଗାମୀ ଦିନରେ ଉଠାଇବି, ମୁଖ୍ୟମନ୍ତ୍ରୀ ସାଙ୍ଗେ ବି ଆଲୋଚନା କରିବି, ଆଉ ଏ ବିଷୟ ନେଇକି ଆପଣଙ୍କର ଯେଉଁ ଦାବି ଅଛି ଆପଣମାନେ ପ୍ରତ୍ୟାହୃତ କରନ୍ତୁ, ଆଉ ଆପଣମାନେ ବଞ୍ଚି ରହିଲେ ଆମେ ଆଗାମୀ ଦିନରେ ଲଢ଼େଇ କରିପାରିବା। ଏହିସବୁ କଥାକୁ ନେଇକି ତାଙ୍କୁ କହିଲା ପରେ ସେମାନେ ଆଜି ତାଙ୍କର ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।